କଳାହାଣ୍ଡି ଧର୍ମଗଡ଼ରେ ସମଲିଙ୍ଗୀ ଗିରଫ। ମିଳିଥିବା ତଥ୍ୟ ଓ ପୋଲିସ ରିପୋର୍ଟ ଅନୁଯାୟୀ 2 ଜଣ ସନ୍ଦିଗ୍ଧକୁ ଗିରଫ କରିଛି ଧର୍ମଗଡ଼ କଳାହାଣ୍ଡିର ପୋଲିସ। ଜନୈକ ବ୍ୟକ୍ତି ରିପୋର୍ଟ ଦେଲେ, ତାଙ୍କର 17 ବର୍ଷୀୟ ଝିଅକୁ କୋଲକାତାର ଆଉ ଜଣେ ଝିଅ ଜୋର ଜବରଦସ୍ତ ସମଲିଙ୍ଗୀ ପାଇଁ ନେଇଯାଇଛି। ଖବରକୁ ଭିତ୍ତି କରି ଧର୍ମଗଡ଼ ପୋଲିସ ଫୋନ୍ ଟ୍ରାକ୍ କରି କୋଲକାତା ଟିମ୍ ପଠାଇ ରାଜସ୍ଥାନ ଯିବା ରାସ୍ତାରେ ଆର୍ପିଏଫ୍କୁ ଫୋନ୍ କରି ଭବାନୀପାଟଣା ସଦର ଆଇଆଇସି ସହଯୋଗରେ କେସ୍ରେ ସଫଳତା ପାଇଛି। ଅଭିଯୁକ୍ତଙ୍କ ନାମ ସଙ୍ଗୀତା ମାଲାକର, ୱେଷ୍ଟବେଙ୍ଗଲ, ନଦିଆ। ଦିନ ଆମର ଧର୍ମଗଡ଼ର ଜନୈକ ବ୍ୟକ୍ତି ରିପୋର୍ଟ ଦେଲେ ଯେ ତାଙ୍କର 17 ବର୍ଷିଆ ଝିଅକୁ ଆଉ ଜଣେ ଝିଅ, କୋଲକାତାରେ ଝିଅ, ସମଲିଙ୍ଗୀ ପାଇଁ ତାଙ୍କୁ ଜବରଦସ୍ତି ଅପହରଣ କରି ନେଇଯାଇଥିଲା। ଖବର ପାଇ ଆମେ ଫୋନ୍ ଟ୍ରାକିଂ କଲୁ। କୋଲକାତା ମୋ ଟିମ୍ ପଠାଇଥିଲି। ପୁଣି କୋଲକାତାରୁ ସେମାନେ ରାଜସ୍ଥାନ ଯିବା ରାସ୍ତାରେ ମୁଁ ଆର୍ପିଏଫ୍କୁ, ମୁଁ ଏବଂ ଭବାନୀପାଟଣା ସଦର ଆଇଆଇସି ଲିଆସନିଂ କରି ଆର୍ପିଏଫ୍ ଥାନାରେ ଆମେ କହିଥିଲୁ। 2 ଜଣକୁ, ଉଭୟ ଅଭିଯୁକ୍ତା ଏବଂ ସେ ଭିକ୍ଟିମ୍ ଗାର୍ଲକୁ ଆର୍ପିଏଫ୍ କାନପୁର ବାଲା ଡିଟେନ୍ କଲେ। ସିଡବ୍ଲ୍ୟୁସି ପାଖରେ ସେମାନେ ହେଲା ପରେ ଆମ ଥାନାର ସବ୍ ଇନ୍ସପେକ୍ଟର ଏସ୍ଆଇ କୁଲୁ ବାବୁ, ଲେଡି କନଷ୍ଟେବଲ ଯମୁନା ପୋଡ଼ ଏବଂ ଝିଅର ତା ବାପା ମା ସବୁ ଯାଇକରି ତାକୁ ରେସ୍କ୍ୟୁ କରି ଆଣିଲେ। ଯିଏ ଅପହର୍ତ୍ତା ଥିଲା, ସେ ଜଣେ ଲେଡି। ସେ ଆଉ ଜଣେ ଝିଅକୁ ସେ ଭଲ ପାଇଥିଲା। ଏହା ଗୋଟେ ଆମେ ସମଲିଙ୍ଗୀ ଜାତୀୟ ବୋଲିକରି ଭାବୁଛୁ। ଲୋକ ଅଭିଯୁକ୍ତାକୁ ଆମେ ଥାନାରେ ଆଣି ଡିଟେନ୍ କରୁଛୁ। ଆଜି କୋର୍ଟ ଫରୱାର୍ଡ଼ ହେବ। ଅଭିଯୁକ୍ତଙ୍କ ନାଁ କ'ଣ? ତା ଆଡ୍ରେସ୍ କ'ଣ, ତା ନାଁ କ'ଣ? ତାର ନାଁ ହେଉଛି ସଙ୍ଗୀତା ମାଲାକର, ୱେଷ୍ଟ ବେଙ୍ଗଲ, ନଦିଆ। ଆଚ୍ଛା, ଏଇ ଅପରାଧରେ କ'ଣ ଦଫା ଲାଗିଛି? ଏଇ ପ୍ରଥମେ ତ ଆମର ଅପରାଧିକ 363 ଦଫା ହେଇଥିଲା। ପୁଣି ତଦନ୍ତରେ ମାଇନର ଗାର୍ଲକୁ ନେଇ ନେଇ ଅନ୍ୟ କିଛି ଖରାପ କାମ ଉଦ୍ଦେଶ୍ୟ କରିବା ପର୍ପଜରେ ଥିବାରୁ 366, 370 କ୍ଲଜ୍ 2, 371, ଏକ୍ସପ୍ଲୋଟେସନ୍ ମଧ୍ୟ କରିଛନ୍ତି। ଏଗୁଡ଼ାକୁ ଆମେ ସବୁ ଦଫା ଲଗେଇଛୁ। ବ୍ୟୁରୋ ରିପୋର୍ଟ, ରାଷ୍ଟ୍ରୀୟ ସମ୍ବାଦ।